ସମସ୍ତଙ୍କୁ ନମସ୍କାର। ଆଜିର ଏହି ଦିବସ ହେଉଛି ଖ୍ରୀଷ୍ଟିଆନ କ୍ୟାଲେଣ୍ଡରର ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଆଜିର ଏହି ସଣ୍ଡେକୁ ପେଣ୍ଟିକଷ୍ଟ ସଣ୍ଡେ ରୂପେ ପାଳନ କରାଯାଏ। ଆସନ୍ତୁ ଜାଣିବା ଏହି ପେଣ୍ଟିକଷ୍ଟ ଦିବସର ଇତିହାସ ଏବଂ ଏହି ଦିବସକୁ ଖ୍ରୀଷ୍ଟିଆନମାନେ କ'ଣ ପାଇଁ ପାଳନ କରନ୍ତି। ଉଭୟ ପୁରାତନ ନିୟମ ଏବଂ ନୂତନ ନିୟମରେ ପେଣ୍ଟିକଷ୍ଟ ଦିବସ ହେଉଛି ଗୁରୁତ୍ୱପୂର୍ଣ୍ଣ ଦିବସ। ଏହି ପର୍ବକୁ ପୁରାତନ ନିୟମରେ ସପ୍ତାହର ପର୍ବ ଭାବରେ ପାଳନ କରାଯାଏ। ଏହା ଆପଣମାନେ ପାଇପାରିବେ ଲେବୀୟ ପୁସ୍ତକ ତା'ର 23 ଅଧ୍ୟାୟ ତା'ର 15 ପର୍ବ ଏବଂ 16 ପଦ। ପେଣ୍ଟିକଷ୍ଟ ଶବ୍ଦଟି ପ୍ରକୃତରେ ଗ୍ରୀକ୍ ଶବ୍ଦ ଅଟେ। ଏହାର ଅର୍ଥ 50। ଏହି ପର୍ବକୁ ଇସ୍ତାର ପର୍ବର 50 ଦିନ ପରେ ପାଳନ କରନ୍ତି, ଅର୍ଥାତ୍ ସପ୍ତମ ସପ୍ତାହର ପରଦିନରେ ଏହା ପାଳନ କରନ୍ତି। ଆଉ ଏହି ପର୍ବରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ଷ୍ୟ ନୈବେଦ୍ୟ ଉତ୍ସର୍ଗ କରନ୍ତି। ଏହା ଥିଲା ପୁରାତନ ନିୟମରେ ସପ୍ତାହର ପର୍ବ ବା ପେଣ୍ଟିକଷ୍ଟ ପର୍ବ। ସେହି ପ୍ରକାର ନୂତନ ନିୟମରେ ମଧ୍ୟ ଏହି ପର୍ବର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯୀଶୁଙ୍କର ପୁନରୁତ୍ଥାନର 50 ଦିନ ପରେ ଯେତେବେଳେ ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତି ଏବଂ ଶିଷ୍ୟମାନେ ଜେରୁସାଲେମରେ ଏକାଠି ହୋଇ ପ୍ରାର୍ଥନା କରୁଥିବା ସମୟରେ ପବିତ୍ର ଆତ୍ମା ସମସ୍ତଙ୍କ ଉପରେ ଅଗ୍ନି ସ୍ୱରୂପ ଓହ୍ଲାଇ ଆସିଥିଲେ। ସେଥିରେ ସମସ୍ତ ଶିଷ୍ୟମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଆତ୍ମାଙ୍କ ଶକ୍ତିରେ ଅନ୍ୟାନ୍ୟ ଭାଷାରେ କହିବାକୁ ଲାଗିଥିଲେ। ଏହା ଆପଣମାନେ ଦେଖିପାରିବେ ପ୍ରେରିତ 2 ଅଧ୍ୟାୟ ତା'ର 1 ପଦ ଠାରୁ 4 ପଦ ମଧ୍ୟରେ। ଏହି ପେଣ୍ଟିକଷ୍ଟ ଦିବସ ଠାରୁ ପ୍ରେରିତମାନଙ୍କର ମିନିଷ୍ଟ୍ରି ଆରମ୍ଭ ହୋଇଥିଲା, ଯାହାଫଳରେ ଶିଷ୍ୟମାନେ ସମଗ୍ର ଦେଶ ବୁଲି ସୁସମାଚାର କାର୍ଯ୍ୟ ପ୍ରଚାର କରିବା ଆରମ୍ଭ କରିଥିଲେ। This event often considered the birth of the church. ପରେ ପରେ ସମସ୍ତ ଖ୍ରୀଷ୍ଟିଆନମାନେ ସାରା ପୃଥିବୀରେ ବ୍ୟାପିବାକୁ ଲାଗିଲେ। ତେଣୁ ପେଣ୍ଟିକଷ୍ଟ ଦିବସ ମଧ୍ୟ ସେହି ପ୍ରକାର ଖ୍ରୀଷ୍ଟିଆନମାନଙ୍କ କ୍ୟାଲେଣ୍ଡରରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପର୍ବ ରୂପେ ସ୍ଥାପନ ପାଇଲା। ପେଣ୍ଟିକଷ୍ଟ ଦିବସଟି ପବିତ୍ର ଆତ୍ମାଙ୍କ ଅବତରଣ ଏବଂ ନୂତନ ନିୟମରେ ଚର୍ଚ୍ଚ ଗୁଡ଼ିକର ସ୍ଥାପନର ଆରମ୍ଭ ବିଷୟକୁ ସ୍ମରଣ କରାଏ। ଏବଂ ଏହି ପେଣ୍ଟିକଷ୍ଟ ଦିବସରେ ଯୀଶୁଙ୍କର ପ୍ରତିଜ୍ଞା କରିଥିବା ପବିତ୍ର ଆତ୍ମା ଏବଂ ପୁରାତନ ନିୟମରେ କରାଯାଇଥିବା ପ୍ରତିଜ୍ଞାର ସଫଳୀକୃତ ହେବାର ଏଠାରେ ଦେଖାଯାଏ। ଏହି କାରଣରୁ ଆଜି ସାରା ବିଶ୍ୱରେ ଏହି ଦିବସକୁ ପେଣ୍ଟିକଷ୍ଟ ସଣ୍ଡେ ରୂପେ ପାଳନ କରନ୍ତି। ଏବଂ ଆଜିର ଏହି ପେଣ୍ଟିକଷ୍ଟ ରବିବାର ଆମ୍ଭମାନ ପ୍ରତ୍ୟେକଙ୍କୁ ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଏବଂ ସୁସମାଚାରର କାର୍ଯ୍ୟର ଆରମ୍ଭ ଉପରେ ମନେ ପକାଇବା ପାଇଁ ଚାହେଁ। ଧନ୍ୟବାଦ।